जय जगन्नाथ बंधुगण, लेंभु लंका टांगीबार परंपरा एबे नुहे बरं प्राचीन समयरु करी आसुछंती। लेंभु लंका लोक माने निजर दोकान आगरे टांगी थांती किंबा घर सामनारे कौन पाई टांगी थांती। अधिकांश लोकंकु एहा विषयरे जणा नथाए। अधिकांश लोक एहा भावी थांती कि घर बाहर लेंभु लंका टांगीबा द्वारा नजर दोष लागी नथाए। एही कथा बिल्कुल किछि मात्रारे ठीक अटे किंतु पूरा सत्य नुहे। तो बंधुगण, एही वीडियो रे मु आपणंकु बतेबि कि आमे आमर घरर बाहरे लेंभु लंका कौन पाए टांगीबा दरकार एवं लेंभु लंका टाणीबारु आमकु कौन फायदा मिलिथाए। नजर दोषर तो एहा आपणकु बंचेइबो किंतु एहाठु भी किछि महत्वपूर्ण रहस्य अछि सेथिरु भी मध्य आपणकु बंचेइ थाए। तेबे आसंतु जानिबा सेथिपई वीडियो को थरे मात्र शेष जाय निश्चित रूपे देखंतु। आजिर एही वीडियो को देखिबा परे आपणकु घरे बाहरे लेंभु लंका निश्चय टंगेइबा उचित एवं केउ प्रकार रे लेंभु लंका टांगीबा दरकार काहे कि ना लेंभु लंका टांगीबार एक निर्दिष्ट समय रही थाए। गोटे खास दिन होइथाए एवं गोटे प्रक्रिया रही थाए। जदि आपण एही सब तथ्य जानिदेवे तो आजीवन आपणको घरु दारिद्रता दूरेइ जाइथाए। तो वीडियो को ध्यानर सहित देखंतु एवं माँ लक्ष्मी को जदि आपण सच्चा हृदय रे भक्ति करथांती तेबे वीडियो को लाइक करंतु एवं कमेंट बॉक्स रे जय मां लक्ष्मी अवश्य लिखंतु। घरे बाहरे लेंभु लंका कौन पाए रखा जाय थाए एवं एहा को टांगीबार फायदा मध्य जानंतु। तो बंधु कौन जेबे लक्ष्मी ओ माता कु लक्ष्मी माता कौन पाए कहिले काहेकि ना कु लक्ष्मी देवी महालक्ष्मी कर बड़ भौणी अटंती। जेबे लक्ष्मी ओ माता कु लक्ष्मी एही दुई जण मिसिकी गोटे समय रे जेमिति कि शयन कालर समय रे प्रत्येक मनुष्यर द्वार को आसी थांती। आपण मानंतु बा न मानंतु एमानकर आसीबार कौनसी ठीक समय नथाए। जेतेबेले एमानकर मन पड़े सेतेबेले कुलक्ष्मी एवं लक्ष्मी एही दुई जण एका सांगरे प्रत्येक मनुष्यर द्वार को आसी थांती एवं जाहार द्वार रे लेंभु लंका टंगा होइथाए ताहाकु कुलक्ष्मी खाइथांती। आज्ञा हाँ, कुलक्ष्मी एहाकु खाइथांती। कुलक्ष्मीकर लेंभु ओ लंका प्रिय खाद्य होइथाए। कुलक्ष्मी लेंभु ओ लंका को खाइकरी सेही घरर द्वाररु फेरी जाइथांती काहेकि ना लेंभु लंका कुलक्ष्मीकर प्रिय आहार अटे। सेथिपई कुलक्ष्मी को घरे प्रवेश न करिबा पई लेंभु लंका घरर बाहरे टांगीबाकु जबरदस्त प्रक्रिया माना जाय थाए एवं जेउ घरे मीठा वस्तु बना जाय थाए सेही घरे मां लक्ष्मी प्रवेश करथांती। देवी देवता माने ए प्रकारर संसार रे परमात्मा समस्तक उपरे बंधन बनेई रखिछंती। समस्तक उपरे एक प्रकारर आमे कहि परिबा मर्यादा स्थापित होईछि। लक्ष्मण रेखा वास्तव रे कोन थिला माता सीता रेखा को पार कले अर्थात मर्यादा को पार कले। बंधुगण, एही संसार रे प्रत्येक जिनिसर एक मर्यादा रही थाए। तो जिए कुलक्ष्मी अटंती त से ही घरे प्रवेश करि जाय थांती जेउ घरे लेंभु लंका टंगा होई न थाए। एथिपई आज भी कहि थांती घरे एका सहित लेंभु लंका एकाठी न रखिबा दरकार। जेमिति कि आपण आपणक फ्रिज रे लेंभु ओ लंका को एका सांगरे गोटिए थाकरे रखि परिबे नाही माने पाखा पाखी रखि परिबे नाही। जदि आपण दुईटिपु एका सहित रखुचंती तो आपणक घरे दरिद्रता आसी जाय थाए। दरिद्रतार पुत्र अटंती दुख एवं पीड़ा। तो आपण माने निश्चय देखिथिबे जेउ व्यक्ति दरिद्र होइथांती एमिति व्यक्ति दुख एवं पीड़ा को भी भोगी थांती। तो आजिर एही वीडियो रे मु आपण मानकु विस्तार रे बतेबि कि आमे आमर घरर बाहरे लेंभु लंका कौन पाई टांगीबा दरकार। एहाकु टांगीबा द्वारा
ଆମକୁ କ'ଣ ଫାଇଦା ମିଳିଥାଏ। ପ୍ରଥମରେ ଆପଣ ଆପଣଙ୍କର ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗୁଛନ୍ତି ତ ଏହା ଗରିବକୁ ଦୂର କରିଥାଏ, ଆପଣଙ୍କୁ ଦୁଃଖ କଷ୍ଟରୁ ବଞ୍ଚାଇଥାଏ, ରୋଗ ବୈରାଗ ଇତ୍ୟାଦିରୁ ମଧ୍ୟ ରକ୍ଷା ମିଳିଥାଏ। କାହିଁକି ନା ଲେମ୍ବୁ ଲଙ୍କାରେ ଏତେ ଶକ୍ତି ରହିଥାଏ, ଏହା କୌଣସି ସାଧାରଣ ଜିନିଷ ନୁହେଁ। ଅନେକ ପ୍ରକାରର ନକାରାତ୍ମକ ଶକ୍ତିଗୁଡ଼ିକୁ ଆପଣଙ୍କ ଘରେ ପ୍ରବେଶ କରିବାରେ ରୋକିଥାଏ। ଏହାପରେ ଏହାର ଦ୍ୱିତୀୟ ଫାଇଦା ଏହା ଅଟେ କି ଏହା ନଜର ଦୋଷ, କଳା ବିଦ୍ୟା, ଯେତେ ସବୁ ନକାରାତ୍ମକ ଶକ୍ତି କୁହାଯାଇଛି ଆପଣଙ୍କ ଘରେ ପ୍ରବେଶ କରିବାକୁ ଦେଇନଥାଏ, ନିଜ ଭିତରକୁ ଶୋଷି ନେଇଥାଏ। ଏଥିପାଇଁ ଲେମ୍ବୁ ଲଙ୍କା ନଜର ଦୋଷ କଳା ବିଦ୍ୟାକୁ ନିଜ ଭିତରକୁ ଆକର୍ଷିତ କରିନେଇଥାଏ ଏବଂ ସ୍ୱୟଂ ନିଜେ ନଷ୍ଟ ହୋଇଯାଇଥାଏ। ଆପଣଙ୍କର ପରିବାରକୁ ରକ୍ଷା କରିବା ପାଇଁ ଯେଉଁ ଲୋକମାନେ ଗାଡ଼ି ଚଲାଇଥାନ୍ତି, ଡ୍ରାଇଭର ଅଛନ୍ତି, ଏମିତି ଲୋକ ଗାଡ଼ିରେ ବି ଲେମ୍ବୁ ଲଙ୍କା ନିଶ୍ଚୟ ବାନ୍ଧନ୍ତୁ। ଆଜିକାଲି ପ୍ଲାଷ୍ଟିକରେ ବନ୍ଧା ହୋଇଥିବା ଲେମ୍ବୁ ଲଙ୍କା ଆସିଥାଏ। ପ୍ଲାଷ୍ଟିକର ଟାଙ୍ଗିବାରେ ଆପଣଙ୍କୁ କୌଣସି ଫାଇଦା ମିଳିନଥାଏ। ଆପଣ ଗୋଟିଏ କାମ କରିବେ, ମଙ୍ଗଳବାର ଦିନ ହନୁମାନ ମହାରାଜର କାନ୍ଧରୁ ସିନ୍ଧୁର ଅଳ୍ପ ଟିକେ ନେଇ ଆସନ୍ତୁ, ଦୁଇଟି ଲେମ୍ବୁ ନିଅନ୍ତୁ ଏବଂ ଆପଣ ପାଞ୍ଚଟି ଲଙ୍କା ନିଅନ୍ତୁ। ଏହି ପ୍ରକାରରେ ଲେମ୍ବୁ ଲଙ୍କାରେ ଅଳ୍ପ ଅଳ୍ପ ହନୁମାନ ମହାରାଜଙ୍କର ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଏହାକୁ ଆପଣଙ୍କର ଗାଡ଼ିରେ ଟାଙ୍ଗି ଦିଅନ୍ତୁ। ବିଲକୁଲ ଆପଣଙ୍କର ବାହନ ସୁରକ୍ଷିତ ରହିବ, ନକାରାତ୍ମକ ଶକ୍ତିରୁ ବଞ୍ଚିକି ରହିବ। କାହିଁକି ନା ଆପଣ ରାତ୍ରିକାଳରେ ଯିବା ଆସିବା କରିଥାନ୍ତି, ଡ୍ରାଇଭିଂ କରିଥାନ୍ତି, ତ ଏହା ଆପଣଙ୍କ ପାଇଁ ସର୍ବଦା ସୁରକ୍ଷା ପ୍ରଦାନ କରିବ। ଚତୁର୍ଥ ଫାଇଦା ଏହା ଅଟେ କି ଯେଉଁ ପିଲାମାନଙ୍କୁ ବହୁତ ନଜର ଦୋଷ ଲାଗିଥାଏ, ତନ୍ତ୍ର ବାଧା ଲାଗିଥାଏ, ଯେଉଁ ଘରେ ସେଠାରେ ଟାଙ୍ଗିବା ଦ୍ୱାରା ଏହା କଳା ଜାଦୁକୁ, କଳା ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ, ନକାରାତ୍ମକ ଶକ୍ତିକୁ ସ୍ୱୟଂ ନିଜ ଆଡ଼କୁ ଆକର୍ଷିତ କରିଦେଇଥାଏ ଏବଂ ଘରକୁ କରାଯାଇଥିବା ତନ୍ତ୍ରବିଦ୍ୟାର ତାହା ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କର ଘରେ କରାଯାଇଥିବା ଗୁଣିଗାରେଣୀ, ଔଷଧ ଆଦି ତାହା ମଧ୍ୟ ଦୂର ହୋଇଯାଇଥାଏ। ପଞ୍ଚମ ଫାଇଦା ଏହା ଅଟେ କି ଲେମ୍ବୁ ଲଙ୍କା ଘର ବାହାରେ ଟାଙ୍ଗିବା ଦ୍ୱାରା ଲୋକମାନେ ଡରିଥାନ୍ତି। ଲୋକମାନେ କେମିତି ଡରିଥାନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଲୋକମାନେ ଜୋତା ଚପଲ ଆପଣଙ୍କ ଘରକୁ ପ୍ରବେଶ କରିଯାଆନ୍ତି ଏବଂ ଲେମ୍ବୁ ଲଙ୍କା ଘର ବାହାରେ ରଖିବା ଦ୍ୱାରା ଲୋକେ ଡରିଥାନ୍ତି, ତ ଜୋତା ଚପଲ ପିନ୍ଧିକରି ବ୍ୟକ୍ତି କେଉଁଠୁ ଆସିଥାନ୍ତି, କ'ଣ କରିକି ଆସିଥାନ୍ତି, ତାଙ୍କର ଭଲ ଖରାପ କର୍ମ ତାଙ୍କ ଜୋତା ଚପଲରେ ରହିଥାଏ। ଏଥିପାଇଁ ଘର ବାହାରେ ଯଦି ସାମ୍ନାବାଲା ଆପଣଙ୍କ ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗିବାର ଦେଖି ଘର ବାହାରେ ଜୋତା ଚପଲ କାଢ଼ିଥାଏ ତ ଆପଣଙ୍କୁ ଲାଭ ହୋଇଥାଏ, ଏହା ଆପଣଙ୍କ ଧନକୁ ନଷ୍ଟ ହେବାକୁ ଦେଇନଥାଏ। କାହିଁକି ନା କେଉଁ ବ୍ୟକ୍ତି କେଉଁଠାରୁ ଆସିଥାନ୍ତି ଏବଂ କ'ଣ କରିକି ଆସିଥାନ୍ତି ତାଙ୍କର ସମସ୍ତ କର୍ମ ତାଙ୍କର ଜୋତାରେ ରହିଥାଏ। ଆପଣମାନେ ନିଶ୍ଚୟ ଦେଖିଥିବେ ସନ୍ଥ ମହାତ୍ମା ପାଖକୁ ଯାଉଥିବେ, ବଡ଼ ବଡ଼ ଜ୍ୟୋତିଷଙ୍କ ପାଖକୁ ଯାଉଥିବେ, ଆପଣଙ୍କୁ କୁହାଯାଇଥାଏ କି ଆପଣଙ୍କୁ ଶନି ଚାଲୁଅଛି, ଆପଣ ଜୋତାର ଦାନ କରନ୍ତୁ, ତ ଯେଉଁ ଜୋତା ଚପଲ ହୋଇଥାଏ ଏଥିରେ ବ୍ୟକ୍ତିର କର୍ମ ଏବଂ କୁକର୍ମ ଏହି ଦୁଇଟି ରହିଥାଏ। ଏଥିପାଇଁ ଆମ ବାସ୍ତୁଶାସ୍ତ୍ରରେ, ଧର୍ମଶାସ୍ତ୍ରରେ ବି କାହାର ଜୋତା ଚପଲ ଆମେ ପିନ୍ଧିବା ଉଚିତ ନୁହେଁ। ଏହାର ଷଷ୍ଠ ଜବରଦସ୍ତ ଫାଇଦା ଏହା ଅଟେ କି ଯେଉଁ ଲୋକ ନିଜର ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗିଥାନ୍ତି, କାର୍ଯ୍ୟାଳୟରେ ଟାଙ୍ଗିଥାନ୍ତି କିମ୍ବା ଦୋକାନ ଇତ୍ୟାଦିରେ ଟାଙ୍ଗିଥାନ୍ତି ତ ଏହା ପିତୃଦୋଷରୁ ବଞ୍ଚାଇଥାଏ, ବାସ୍ତୁଦୋଷରୁ ବଞ୍ଚାଇଥାଏ ଏବଂ କଳି ଝଗଡ଼ାରୁ ବଞ୍ଚାଇଥାଏ। ଯାହାର ଘରେ ବହୁତ ବେଶୀ ଲଢ଼େଇ ଝଗଡ଼ା ହୋଇଥାଏ, ଯେଉଁ ଘରେ ପିତୃଦୋଷ ଲାଗିଥାଏ, ଯାହାର କାର୍ଯ୍ୟାଳୟରେ ବା ଦୋକାନରେ ବାସ୍ତୁଦୋଷ ଲାଗିଥାଏ, ଏମିତି ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ, ଦୋକାନରେ ବିକ୍ରି ବେଶୀ ହୋଇନଥାଏ, ଅଧିକ ଗ୍ରାହକ ଆସିନଥାନ୍ତି। ତ ଧ୍ୟାନ ଦିଅନ୍ତୁ, ଗୋଟିଏ କାମ ନିଶ୍ଚୟ କରିବେ, ଆପଣ ଆପଣଙ୍କର କାର୍ଯ୍ୟାଳୟ ସ୍ଥାନରେ, ଆପଣ ଆପଣଙ୍କର ବେପାର ସ୍ଥାନରେ ଲେମ୍ବୁ ଲଙ୍କା ନିଶ୍ଚୟ ଟାଙ୍ଗନ୍ତୁ।
ଚାଲନ୍ତୁ ଏବେ ଏହାର ଶେଷ ଫାଇଦା ଜାଣିବା, ତାପରେ ଏହାକୁ ସିଦ୍ଧି କରିବାର ପ୍ରକ୍ରିୟା ଜଣାଇବି। ଏହା ଘରେ ରୋଗ ବ୍ୟାଧିକୁ ପ୍ରବେଶ କରିବାକୁ ଦେଇନଥାଏ। ଯେଉଁମାନଙ୍କ ଘରେ ସର୍ବଦା କାହାକୁ ନା କାହାକୁ ବେମାରୀ ଲାଗି ରହିଅଛି, ବାସ୍ତବରେ ଏମିତି କ'ଣ ପାଇଁ ହୋଇଥାଏ? କାହିଁକିନା ଆପଣ ଆପଣଙ୍କ ଘରେ କୌଣସି ବି ଉପାୟ କରୁନାହାନ୍ତି, ତ ଆପଣଙ୍କ ଘରେ ସରଳତାରେ ବେମାରୀ ବ୍ୟାଧି ପ୍ରବେଶ କରିଯାଇଥାନ୍ତି। ଏବଂ ଯେଉଁ ଘର ବାହାରେ ଲେମ୍ବୁ ଲଙ୍କା ଟଙ୍ଗା ହୋଇଥାଏ, ତ ଏହି ଘରେ ରୋଗ ବ୍ୟାଧି ବେମାରୀ ପ୍ରବେଶ କରିପାରିନଥାଏ। ଲେମ୍ବୁ ଲଙ୍କା ତାକୁ ରୋକି ଦେଇଥାଏ। ଏହା ଲକ୍ଷ୍ମଣ ରେଖା ପରି କାମ କରିଥାଏ, ସ୍ୱୟଂ ନଷ୍ଟ ହୋଇଯାଇଥାଏ, ସ୍ୱୟଂ ଶୁଖି ଯାଇଥାଏ, କିନ୍ତୁ ଘରକୁ ରୋଗ ବ୍ୟାଧି ପୁରେଇ ଦେଇନଥାଏ, ଆପଣଙ୍କୁ ବଞ୍ଚେଇ ଦେଇଥାଏ। ତ ଆପଣ ଆଜିଠାରୁ ହିଁ ଆପଣଙ୍କ ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗିବା ଆରମ୍ଭ କରିଦିଅନ୍ତୁ। ଏହା ଆମର ଆଧ୍ୟାତ୍ମିକ ଉନ୍ନତି କରିଥାଏ। ସମସ୍ତ ଲୋକଙ୍କୁ ଏହା କହିବାକୁ ଚାହିଁବି କି ଲେମ୍ବୁ ଲଙ୍କା କମ୍ସେ କମ୍ 15ରୁ ନେଇକରି 1 ମାସ ଭିତରେ ନିଶ୍ଚୟ ବଦଳାଇବା ଦରକାର, ଯାହାଫଳରେ ଏହାର ପୂର୍ଣ୍ଣ ଲାଭ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ତେବେ ଏହାକୁ ଜାଗୃତ କିପରି କରିବା, କେଉଁ ପ୍ରକାରରେ ଲେମ୍ବୁ ଲଙ୍କାର ମାଳ ବନେଇବା, ତ ମଙ୍ଗଳବାର ଦିନ ଗୋଟିଏ କାମ କରିବେ, ଆପଣ 2ଟି ଲେମ୍ବୁ ନେବେ ଏବଂ 5ଟି ଲଙ୍କା ନେବେ, କିମ୍ବା 7ଟି ନେଇପାରିବେ, ଏବଂ ଏହାକୁ ମଙ୍ଗଳବାର ଦିନ ହିଁ ପ୍ରସ୍ତୁତ କରିବେ, କିମ୍ବା ଶନିବାର ଦିନ ପ୍ରସ୍ତୁତ କରିପାରିବେ। ଏବଂ ଆପଣ ହନୁମାନ ମହାରାଜଙ୍କର ବାମ ପାଦରୁ ସିନ୍ଦୁର ଆଣନ୍ତୁ। ଏହାକୁ ଆଣି ଅଳ୍ପ ଅଳ୍ପ ଟିକା 2ଟି ଲେମ୍ବୁ ଏବଂ 7ଟି ଲଙ୍କା ଉପରେ ମାରି ଦିଅନ୍ତୁ ଏବଂ ଏହାର 1 ମାଳା ପ୍ରସ୍ତୁତ କରନ୍ତୁ। ଏବଂ ଏହା ପରେ ହନୁମାନ ମହାରାଜଙ୍କର ଧ୍ୟାନ କରି ଆପଣଙ୍କର କାର୍ଯ୍ୟାଳୟରେ, ଦୋକାନରେ କିମ୍ବା ଘର ବାହାରେ ଟାଙ୍ଗି ଦିଅନ୍ତୁ। ଗୋଟିଏ କଥାର ଧ୍ୟାନ ଦେବେ, ଏହାକୁ ପ୍ରତ୍ୟେକ ମାସରେ ବଦଳାଇ ପୁଣି ନୂଆ ଲେମ୍ବୁ ଲଙ୍କା ଟାଙ୍ଗିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ବଜରଙ୍ଗ ବଲେଇ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।